ନୂଆ ନୂଆ ମୋବାଇଲ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ପାଇଁ ଭିଡ଼ିଓ ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବି ତାକୁ ଫାଷ୍ଟ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଦେବେନ୍ଦ୍ର, ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ହେଲ୍ପ ୟୁ ଇନ୍ ଓଡ଼ିଆର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଭୀମ୍ ଆକ୍ସିସ୍ ପେ ଆପ୍ଲିକେସନରେ ରେଜିଷ୍ଟ୍ରେସନ୍ କରିବେ। ତ ଆପଣମାନେ ଭାବୁଥିବେ ଏ ଆପ୍ଲିକେସନ୍ ଆପଣ କ'ଣ ପାଇଁ ରେଜିଷ୍ଟ୍ରେସନ୍ କରିବେ। ଯଦି ଆପଣ ଏ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଫାଷ୍ଟ ଜିଓ ରିଚାର୍ଜ କରୁଛନ୍ତି, ତ ଆପଣଙ୍କୁ ଏଥିରେ 100 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତ ଆପଣମାନେ ଜାଣିଥିବେ ଜିଓ ଏବେ ତା'ର ସବୁ ପ୍ଲାନ୍ ଉପରେ 50 ଟଙ୍କା କମ୍ କରିଦେଇଛି। ତ ଆପଣ ଯଦି ଏ ଆପ୍ଲିକେସନ୍ ଦ୍ୱାରା ଆପଣ ଆପଣଙ୍କ ଜିଓ ରିଚାର୍ଜ କରିବେ, ତ ଆପଣଙ୍କୁ ଏଥିରେ ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ମାନେ ଟୋଟାଲି ଆପଣ 150 ଟଙ୍କାର ଫାଇଦା ପାଇପାରୁଛନ୍ତି। ତ ମୁଁ ଏବେ ଆପଣଙ୍କୁ ଆଗକୁ କେମିତି ରେଜିଷ୍ଟ୍ରେସନ୍ କରିବି ଏବଂ କେମିତି ରିଚାର୍ଜ କରିବେ ଆପଣଙ୍କୁ କହିବି। ତ ଚାଲନ୍ତୁ ଏ ଭିଡ଼ିଓଟି ଆରମ୍ଭ କରିବା। ଏଥିପାଇଁ ଆପଣଙ୍କୁ ଆପଣଙ୍କ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ତ ଫାଷ୍ଟ ଆପଣ ପ୍ଲେ ଷ୍ଟୋର୍କୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ ଲେଖନ୍ତୁ ଆକ୍ସିସ୍ ପେ। ତ ଆପଣ ଆକ୍ସିସ୍ ପେ ଲେଖିପାରନ୍ତି କିମ୍ବା ଭୀମ୍ ଆକ୍ସିସ୍ ପେ ଲେଖିକିରି ସର୍ଚ୍ଚ କରିପାରନ୍ତି। ତ ଆପଣ ଯାହା ଯେଉଁଟା ବି ଲେଖନ୍ତୁ ଆପଣଙ୍କର ଏଇ ଆପ୍ଲିକେସନ୍ ଆପଣ ଦେଖାଯାଉଥିବ ଭୀମ୍ ଆକ୍ସିସ୍ ପେ ଆପ୍ଲିକେସନ୍ ଓପନ୍ ହୋଇଯିବ। ତ ଚାଲନ୍ତୁ ମୁଁ ଏବେ ଇନଷ୍ଟାଲ୍ ଉପରେ କ୍ଲିକ୍ କରିଦେଉଛି। ତ ଇନଷ୍ଟାଲ୍ ଦେଖନ୍ତୁ ଏବେ ଇନଷ୍ଟାଲ୍ ହେଉଛି। ତ ଆପଣ ମନେ ରଖନ୍ତୁ ଆପଣ ଫୋନ୍ପେ ତେଜ୍ ଯେମିତି ୟୁ ପି ଆଇ ଆପ୍ଲିକେସନ୍କୁ ରେଜିଷ୍ଟ୍ରେସନ୍ କରନ୍ତି, ତ ଆପଣ ଏଥିରେ ସେମିତି ସେମ୍ ପ୍ରୋସେସ୍ରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ମୁଁ ଆପଣଙ୍କୁ ଆଗକୁ କହୁଛି ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ। ତ ଆପଣମାନେ ଦେଖିପାରୁଥିବେ ଇନଷ୍ଟାଲ୍ ହୋଇଯାଇଛି ଏବଂ ଆପ୍ଲିକେସନ୍ଟି ଓପନ୍ ହୋଇଯାଇଛି। ତ ଆପଣ ଏଠି ସ୍ୱାଇପ୍ କରିପାରନ୍ତି କିମ୍ବା ଯେଉଁଠି ସ୍କିପ୍ ଲେଖା ହେଇଛି ଆପଣ ସ୍କିପ୍ ଉପରେ କ୍ଲିକ୍ କରିପାରନ୍ତି। ତ ଦେଖନ୍ତୁ ମୁଁ ସ୍କିପ୍ ଉପରେ କ୍ଲିକ୍ କରିଦେଇଛି। ତ ଆପଣଙ୍କୁ ଫାଷ୍ଟ ଆପଣଙ୍କୁ ପର୍ମିସନ୍ ମାଗିବୁ। ତ ଆପଣ ଯେଉଁ ଯେଉଁ ପର୍ମିସନ୍ ମାଗୁଛି ଆପଣ ଆଲାଓ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ସିମ୍ ମାଗୁଛି, ତ ଆପଣ ବ୍ୟାଙ୍କରେ ଯେଉଁ ସିମ୍ ଦେଇଛନ୍ତି, ଯେଉଁ ନମ୍ବର୍ରେ ଆପଣ ବ୍ୟାଙ୍କରେ ରେଜିଷ୍ଟ୍ରେସନ୍ ହୋଇଛି, ତ ଆପଣ ସେଇ ନମ୍ବର୍କୁ ସିଲେକ୍ଟ କରନ୍ତୁ ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି କିଛି ସମୟ ଲୋଡ଼ିଂ ହେବ ଏବଂ ଆପଣଙ୍କ ନମ୍ବର୍କୁ OTP ଆସିବ ଏବଂ ଆପଣଙ୍କର ଭେରିଫାଏ ହୋଇଯିବ। ତ ଦେଖନ୍ତୁ ମୋର ଏବେ ସେଣ୍ଡିଂ SMS ଲେଖୁଛି। ତ ଏବେ 150 ଟଙ୍କା କଟିବ, ତ ଆପଣମାନେ ଦେଖିପାରୁଥିବେ 150 ଟଙ୍କା କଟିଯାଇଛି। ତ ଦେଖନ୍ତୁ ଏଠି ଆପଣଙ୍କର ଦେଖନ୍ତୁ ମେନୁ ଆସିଯାଇଛି। ତ ଆପଣ ଏଠି ଆପଣଙ୍କ ନେମ୍ ଲେଖିବେ, ଆପଣଙ୍କ ଇମେଲ୍ ଆଇଡ଼ି ଅଟୋମେଟିକ୍ ଇଏ ଡିଟେକ୍ଟ କରିଦେବ ଏବଂ ଏଠି ଆପଣଙ୍କୁ 6-ଡିଜିଟ୍ ପାସୱାର୍ଡ଼ ଦେବାକୁ ପଡ଼ିବ ଏବଂ ରିଏଣ୍ଟର ଦେବାକୁ ପଡ଼ିବ। ତ ମୁଁ ଏବେ ମୋର ଦେଇଦେଉଛି, ଆପଣ ଫିଲ୍ଅପ୍ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣଙ୍କୁ ପ୍ଲିଜ୍ ବୋଲି ଲେଖୁଛି ଏବଂ ଏଠି କଂଗ୍ରାଚୁଲେସନ୍ ୟୁ ହାଭ୍ ସକ୍ସେସଫୁଲ୍ ରେଜିଷ୍ଟର୍ ଅନ୍ ଆକ୍ସିସ୍ ପେ। ତ ଆପଣଙ୍କୁ ମେସେଜ୍ ବି ଆସିଗଲା ଆପଣଙ୍କ ସକ୍ସେସଫୁଲ୍ ରେଜିଷ୍ଟର୍ ହୋଇଯାଇଛନ୍ତି। ତ ଆପଣ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ ଏଠି ଆପଣଙ୍କୁ କହୁଛି ଆପଣ ଆପଣଙ୍କର ଯେଉଁ ବ୍ୟାଙ୍କ ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ଫାଷ୍ଟ ଖୋଜନ୍ତୁ ଆପଣଙ୍କ କେଉଁଠି ଆପଣଙ୍କ ବ୍ୟାଙ୍କ ଅଛି। ତ ମୋର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତ ଦେଖନ୍ତୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁଁ ଏବେ ଖୋଜୁଛି। ତ ଆପଣ ଆପଣଙ୍କ ବ୍ୟାଙ୍କ ବି ଖୋଜିକରି ଏଠି ସିଲେକ୍ଟ କରିଦିଅନ୍ତୁ। ତ ଦେଖନ୍ତୁ ଏଇଠି ଅଛି, ତ ଏବେ ମୁଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କ୍ଲିକ୍ କରିଦେବି। ତ ଏଠି ଦେଖନ୍ତୁ ଆପଣଙ୍କୁ ଏ ପେଜ୍ଟି ଆସିଯିବ, ଆପଣଙ୍କ ଆକାଉଣ୍ଟ ନମ୍ବର ଆପଣ ଏଠି ଆପଣଙ୍କୁ ଦେଖାଇବ। ତ ଆପଣ ଏଠି ସେଟ୍ UPI ଆଇଡ଼ି ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ ମୁଁ ଏବେ ସେଟ୍ UPI ଆଇଡ଼ି ଉପରେ କ୍ଲିକ୍ କରିଦେଉଛି। ତ ଏଠି ଦେଖନ୍ତୁ ଆପଣଙ୍କ ମୋବାଇଲ ନମ୍ବରରେ ଏଠି UPI ଆଇଡ଼ି ତିଆରି ହୋଇଯିବ। ତ ଆପଣମାନେ ଦେଖିପାରିଦେବେ UPI ତିଆରି ହୋଇଯାଇଛି, ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣଙ୍କୁ UPI ପିନ୍ ମାଗୁଛି, ତ ଆପଣ ଯଦି UPI ପିନ୍ ଅଛି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଯଦି ନାହିଁ ଆପଣ ରିସେଟ୍ UPI ପିନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଫାଷ୍ଟ ଆପଣ UPI ପିନ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ ଏଠି ଆପଣ ଏବେ ଭୀମ୍ ଆକ୍ସିସ୍ ପେ ଆପ୍ଲିକେସନ୍ ଫୁଲ୍ ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ତ ଏବେ ମୁଁ ଆପଣଙ୍କୁ କହୁଛି ଆପଣ ରିଚାର୍ଜ କେମିତି କରିବେ। ତ ଆପଣଙ୍କୁ ଦେଖାଯାଉଥିବ ଏଠି 100 ଟଙ୍କାର କ୍ୟାସବ୍ୟାକ୍ ଯିବ, ବ୍ୟାନର୍ ଦେଖାଯାଉଥିବ ଆପଣ ବ୍ୟାନର୍ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣ ପଢ଼ିପାରିବେ ଆପଣଙ୍କୁ କେତେ ଟଙ୍କା କ୍ୟାସବ୍ୟାକ୍ ମିଳିବ। ତ ଆପଣ ଦେଖିପାରୁଥିବେ ଫାଷ୍ଟ ଜିଓ ରିଚାର୍ଜରେ ଆପଣଙ୍କୁ 100 ଟଙ୍କା କ୍ୟାସବ୍ୟାକ୍ ମିଳିବ ଏବଂ
ସେକେଣ୍ଡ ରିଚାର୍ଜ 30 ଟଙ୍କାର କ୍ୟାସବ୍ୟାକ୍ ଆପଣ ପାଇପାରିବେ ଏବଂ ଆପଣ 398 ଲେବେଲ୍ରୁ ଅଧିକ ରିଚାର୍ଜ କଲେ ଆପଣଙ୍କୁ 100 ଟଙ୍କାର କ୍ୟାସବ୍ୟାକ୍ ହିଁ ପାଇବେ। ତ ଆପଣ ଯଦି 308 ଲେବେଲ୍ରୁ କମ୍ ରିଚାର୍ଜ କରିବେ ଆପଣ ପାଇବେ ନାହିଁ ଏବଂ ଏ କ୍ୟାସବ୍ୟାକ୍ଟି ଆପଣଙ୍କୁ 15 ଦିନ ଭିତରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ। ତ ଆପଣଙ୍କୁ ରିଚାର୍ଜଟି January 15 ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ January 15 ଭିତରେ ଆପଣ ଏ ରିଚାର୍ଜଟି କରିଦିଅନ୍ତୁ। ତ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ରିଚାର୍ଜ ଦେଖାହେଉଥିବ, ତ ଆପଣ ରିଚାର୍ଜ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କ ନମ୍ବର ଏବଂ ଏଠି ଆମାଉଣ୍ଟ ଆପଣ ଏଠି ଆପଣ ଦେଇଦିଅନ୍ତୁ। ତ ମୁଁ ଦେଇଦେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ମୋ ନମ୍ବର ଏବଂ ଆମାଉଣ୍ଟ 399 ଟଙ୍କା ଆପଣ ଦେଖିପାରୁଥିବେ ମୁଁ ଦେଇଦେଇଛି ଏବଂ ତାପରେ ଆପଣ ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରନ୍ତୁ। ତ ଏଠି ଆପଣଙ୍କୁ UPI ପିନ୍ ମାଗିବ, ତ ଆପଣ ଏଠି UPI ପିନ୍ ଆପଣଙ୍କ ଦେଇଦିଅନ୍ତୁ ଏବଂ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଏଠି ପ୍ଲିଜ୍ ୱେଟ୍ ଲେଖୁଛି। ତ ଆପଣଙ୍କର ଏଠି କିଛି ସମୟ ଲୋଡ଼ିଂ ହେବ ଏବଂ ଆପଣଙ୍କ ରିଚାର୍ଜ ସକ୍ସେସଫୁଲ୍ ହୋଇଯିବ। ତ ଦେଖନ୍ତୁ ମୋ ରିଚାର୍ଜ ସକ୍ସେସଫୁଲ୍ ହୋଇଯାଇଛି। ତ ଆପଣମାନେ ଏମିତି ଭୀମ୍ ଆକ୍ସିସ୍ ପେ ଆପ୍ଲିକେସନ୍ରେ ରେଜିଷ୍ଟର କରି ଆପଣଙ୍କ ଜିଓ ରିଚାର୍ଜରେ ଆପଣ 100 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯଦି କିଛି ଅସୁବିଧା ଥାଏ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।